काळे काळे पट्टू ଯେତେ ବଡ଼ ଶକ୍ତି ହଉ ଆମ ପାଦ ତଳେ ଆମେ ଛାଡ଼ି ଦିଆଯାଉଛି ସେ ହେଉଛନ୍ତି ଜଗଦୀଶ୍ୱର ଜଗନ୍ନାଥ ଯାହାଙ୍କର କୃପା ଯାହାଙ୍କର କଥା କହିବା ଏ ମଣିଷ ପକ୍ଷରେ ଆଜ୍ଞା ସମ୍ଭବ ନୁହେଁ। ଦେବତାମାନେ ମଧ୍ୟ ଯାହାଙ୍କ ଉପରେ ପୁଷ୍ପ ବୃଷ୍ଟି କରନ୍ତି, ଯାହାଙ୍କ ଉପରେ ଦେବତାମାନେ ମଧ୍ୟ ଆସି ପହଞ୍ଚିଲେ କହିଛନ୍ତି ରହିତା ତାଙ୍କର ଭକ୍ତକୁ ଦର୍ଶନ କଲା। ମୋ ମାଆକୁ ଭୁଲି ନାହିଁ।